ହେଇଛି ବରୁଣ? ଏ ସୋହିନୀ କ'ଣ କରିଛି? ଅପରାଜିତା ଆଉ ତା ପିଲା ପାଇଁ ଯୋଉ କ୍ଷୀରି ବନାହଉଥିଲା ସୋହିନୀ ସେଥିରେ ବିଷ ମିଶାଉଥିଲା। ଏଇଥିପାଇଁ ବିଷ ମିଶାଉଥିଲା ଯେ ମୁଁ ମରିଯାଏ ଆଉ ଏ ସହଜରେ ଦିଗ୍ବିଜୟଙ୍କୁ ପାଇଯାଉ। ତା ଛଡ଼ା ଏଥିରେ ବଡ଼ ବାପା ଆଉ ଆରିଆଣ୍ଟିଙ୍କର ବି ସ୍ୱାର୍ଥ ଅଛି ନା। ମୋ ଛୁଆଟା ମରିଗଲେ ତାଙ୍କ ଗୁରୁ ରକ୍ତାଞ୍ଚଳ ଏ ପୃଥିବୀ ଉପରେ ରାଜ କରିବ। ଅପରାଜିତା ଲୋ, ତୁ କାହିଁକି ଏଭଳିଆ ଦୋଷ ଆମ ମୁଣ୍ଡ ଉପରେ ଲଦୁଛୁ? ଆରେ ଆମେ ଏ ବିଷୟରେ କିଛି ବି ଜାଣୁନୁ, ଆମର କ'ଣ ସ୍ୱାର୍ଥ? ଆଣିଲ ସେ ମିଶାଇଥିଲେ କି ତୁ ଜାଣିନେବୁ ନା କିଛି? ଆରେ ଆମେ କି ଜାଣିନୁ ସେ କ'ଣ କରିଛି? କଣ ହଉଛି କିଛି ବୁଝି ହଉ ନାହିଁ ରେ। ହଁ ବ୍ରୋ, ଯାହା ବି କହୁଛନ୍ତି ଆବସୋଲ୍ୟୁଟଲି ରାଇଟ୍ ହିଁ କହୁଛନ୍ତି, ଆମକୁ ଏ ବିଷୟରେ କିଛି ବି ଜଣା ନାହିଁ। ସବୁ ବ୍ୟାଡ୍ କାମ ଏ ସୋହିନୀ ହିଁ କରିଛି। ଆଉ ଆଉ ସୋହିନୀ, ତୁ ଏତେ ତଳକୁ କେମିତି ଖସି ଯାଇପାରିଲୁ? ତୁ ଗୋଟେ ନାରୀ ନା ନର୍କ? ଗୋଟେ ମା ଆଉ ତା ପିଲାକୁ ମାରିବାକୁ ଷଡ଼ଯନ୍ତ୍ର କରୁଛୁ ତୁ? ତୁ ଯେ ମୋ ଭାଇର ଦ୍ୱିତୀୟ ସ୍ତ୍ରୀ, ଏକଥା ଭାବିଲେ ମତେ ଘୃଣା ଲାଗୁଛି। କାୟା, ଅଯଥାରେ ନିଜର ମୂଲ୍ୟବାନ ଶବ୍ଦ ଗୁଡ଼ା ଏଭଳି ଲୋକ ପାଇଁ ନଷ୍ଟ କର। ସ୍ତ୍ରୀ ତାକୁ କହନ୍ତି ଯେ ବାର ମାସରେ ତେର ଉପାସ କରେ, ଲକ୍ଷେ ଶିବ ପୂଜି ନିଜ କୂଳ ପାଇଁ ସେ ଦାୟତ୍ୱ ଦେବା ପାଇଁ ଚେଷ୍ଟା କରେ, ଆଉ ଇଏ ତ ଏଭଳି ଗୋଟେ ସ୍ତ୍ରୀ ଲୋକ ଯିଏକି ମୋ ନିଜ ବୋହୂ ଆଉ ତା ପିଲାର ସର୍ବନାଶ କରିବା ପାଇଁ ଚେଷ୍ଟା କରିଥିଲା। ମୁଁ କେବେ ବି ୟାକୁ ଦିଗ୍ବିଜୟର ସ୍ତ୍ରୀ ରୂପରେ ଗ୍ରହଣ କରିପାରିବିନି। ମୁଁ ଆଗରୁ ବି ଚାହୁଁଥିଲି ଯେ ଆମ ଘରେ ନ ରହୁ, କାରଣ ଇଏ ଆମ ଘରେ ରହି ଆମରି ଖାଇ ଆମର ସବୁ ହସ ଖୁସିକୁ ନଷ୍ଟ କରିଦେବା ପାଇଁ ବସିଛି। ବାବା, ସେଇଥିପାଇଁ ତ ମୁଁ ୟାକୁ ଶୁଣେଇ ଦେଇଛି। ଏବେ ଏଇ ମୁହୂର୍ତ୍ତରେ ଘରୁ ପଳେଇ ଯିବା ଦରକାର। ଆଉ ହାତ ଯୋଡ଼ୁଛି ଆପଣମାନଙ୍କ ଆଗରେ, ଏହା ପାଇଁ କି ଦୟା କି ଦାନ ପ୍ରଦର୍ଶନ କରିବା ଦରକାର ନାହିଁ। ଯିଏ ଯେଉଁ ଭୁଲ କରିଛି ସେ ଭୁଲର ପରିଣାମ ପାଇବା ନିହାତି ଦରକାର। ଆରେ, ୟା ପାଇଁ ଦାନ କି ଦୟା ତ ଦୂରର କଥା, ୟା ମୁହଁ ଚାହିଁବାକୁ ବି ଆମ ଘରେ କେହି ଇଚ୍ଛା କରନ୍ତିନି। ଇଏ ସବୁ ସୀମା ସରହଦ ଟପି ସାରିଛି। ଛି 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 ଛି, କ୍ଷମାର ଯୋଗ୍ୟ ଇଏ ନୁହଁ, ଇଏ ଏବେ ଘରୁ ବାହାରିଯିବା ଦରକାର। କ'ଣ କହିଲ? ଇଏ କ୍ଷମାର ଯୋଗ୍ୟ ନୁହେଁ, ଇଏ ତ ଅଲରେଡି ଦଣ୍ଡର ଯୋଗ୍ୟ ହେଇସାରିଛି। ଦେଖ ତା ହାତକୁ, ଏ ବରୁଣ ତା ହାତକୁ କ'ଣ କରିଛି? ମତେ ତ ଆଙ୍ଗୁଠି ଯାକ ଇଟାଲିଆନ ପାସ୍ତା ପରିକା ଦେଖାଯାଉଛି। ଆରେ କି କଥା, ଆରେ ଗୋଟେ ଦୋଷ ପାଇଁ ଗୋଟିଏ ଦଣ୍ଡ ମିଳିବା ଦରକାର। ମୋ କହିବା କଥା ଯେ ଏ ପୃଥିବୀର କୋଉ ଲରେ ଲେଖା ହେଇଛି ଯେ ଗୋଟେ ଦୋଷ ପାଇଁ ଦୁଇ ଦିନଟା ଦଣ୍ଡ ମିଳିବ, ମୁଁ ସେଇ ଗୋଟିଏ କଥା ବୁଝିପାରୁନାହିଁ। କ'ଣ ହଉଛି ଏ ଘରେ, ଏତେ ଅନ୍ୟାୟ ଚାଲିଛି ମୁଁ ବୁଝିପାରୁନାହିଁ। ମାନେ ବଡ଼ ବାପା, ଗୋଟେ ଦେଶ ଅଛି ଆଫଗାନିସ୍ତାନ, ସେ ଦେଶ ବିଷୟରେ କିଛି ଶୁଣିଛନ୍ତି? ନାଇଁ, ଗୋଟେ କାମ କର, ତ ପୁଅ ହେଲେ ତୁ ଯାହା କହିବୁ ଯେ ସେ ଆଉ ଗୋଟେ ଥର ଲ ଲେଖିବ, ହିଷ୍ଟ୍ରି ଲେଖିକି କରିବ। ନାଇଁ ବଡ଼ ବାପା, କିନ୍ତୁ ଆପଣଙ୍କର ଜାଣି ରଖିବା ଦରକାର ଯେ ଆଫଗାନିସ୍ତାନ ଏମିତି ଗୋଟେ ଦେଶ ଯେଉଁଠି ଦୋଷୀର ଗୋଟିଏ ଭୁଲ ପାଇଁ ତାକୁ 100 ଥର ବି ଦଣ୍ଡ ଦିଆଯାଇପାରେ। କାହିଁକି ନା ସେ ଦୋଷୀର ଦୋଷଟା ସେଇ ସ୍ତରର ହୋଇଥାଏ। ଆଉ ଏ ସୋହିନୀ ଯିଏ ଏତେ ବଡ଼ ଭୁଲ କରିଛି, ତାକୁ ଗୋଟେ ଥର ନୁହେଁ, ତାକୁ 1000 ଥର ଦଣ୍ଡ ଦେବା ଦରକାର। ଏ ସିଙ୍ଗଲ ଭଣି, ତୁ ଏତେ ରାଗରେ ରାଜୁକୁ କ'ଣ ପାଇଁ ଚାହୁଁଛୁ? ଏ ଘର ଲୋକଙ୍କ ପାଖରେ ତୁ ଘୃଣାର ପାତ୍ର, କାହାକୁ ରାଗରେ ଚାହିଁବାର ଅଧିକାର ବି ତୋ ପାଖରେ ନାହିଁ। ରାଜୁଙ୍କ ତ୍ୟାଗ ପାଇଁ ଆମ ସାରା ଘର ଲୋକଙ୍କ ମୁଣ୍ଡ ରାଜୁଙ୍କ ପାଦ ତଳେ ନହିଁ ସାରିଛି, କିନ୍ତୁ ତୁ ଯେଉଁ ଭୁଲ କରୁଛୁ ଆମେ ଲାଜରେ କାହାକୁ ମୁହଁ ଦେଖେଇ ପାରୁନୁ। ମୋ ହାତକୁ ଖୁବ କଷ୍ଟ ହଉଛି, ଖୁବ କଷ୍ଟ ହଉଛି ମୋ ହାତକୁ। ଏମିତି ସବୁବେଳେ ରହିବୁ ଆଉ ଏମିତିକା ହାତ ନେଇକି ଘରୁ ବାହାର ବାହାର ଘରୁ? ମତେ ଲାଗୁଛି ଆକୁ ଘରୁ ବାହାର ନକରି ଆକୁ ପନିଶମେଣ୍ଟ ଦବା ଦରକାର। ଆଉ ଇଏ 10 ଥର ଆମ ସମସ୍ତଙ୍କ ଆଗରେ ଉଠବସ ହବ। ନାଇଁ, କ'ଣ କହିଲୁ ମାମା? ମାନେ ବଦଲେଇଲେଣି ବୋଧେ, ତୁ ଏହାକୁ କ୍ଷମା କରିବା ଉପରେ ଅଛୁ?
तु चुप कर दिग्विजय मैम बुझी पानी मु कहली परा से उठबस हबो भाऊ छ तमे आकु क्षमा करू छ तमे जानि छ ये केत बड़ पाप कर छी आंटी आकु क्षमा करी आमे पूर्ण थरे बड़ भूल करबे को जाउ छ आ ये घरे रहिबो त पूरा परिवार को सेस कर द आकु जल्दी ए घर बाहर करत हां भाऊ छ आकु जल्दी ए घर बाहर कर दियो देखो भाऊ छ घर सब लोक से कथा कहला भी तुम्हें तो दया करवा ठीक हो कौन ही मामा तुम्हें तो हटात निष्पत्ति कहीं बदल जाच मामा ये घरे रही तो सबकि सर्वनाश करदब तुम्हें कौन चाहू ये घरे रो आ समस्त सर्वनाश करू ना मुझे चाहूनी बर मुझे चाहूँ आज भाई गोटे पवित्र दिन में आम घर को पिलाटे आसवा खुशी से आमे समस्त आज एकाठी ए शुभ दिन में से घर बाहरी न जाऊ आज दिन में से घर बाहरी गले आम पिला आपरे तार अभिशाप लगे कौन कहू चा आंटी भाभी पार छ तो एटा गोटे अंधविश्वास ए भलिया पापी उपरे दया करिबा कौन सी परिस्थिति रे भी ठीक नु सुना राजू अनेक समय रे अंधविश्वास को मानिबा दरकार मु विश्वास करे जे जहाँ सहित जहाँ हुए तार किछि ना किछि निश्वास अन्य मानक उपरे पड़े एमितिका अंधार राति रे ए झियो को ए घरु बिदा गले तार अभिशाप मते आउ आम घर को आसुथिबा पिला उपरे पड़िबो भोगिबा को हबो अरे कोन भोगिबा को हबो ये तो एमित रे भी चाहू छी जे से पिलार सर्वनाश हे जाउ बोली मो बहु को आउ ता पिला को जीवन रो मार दवा पे चेष्टा भी कर सारलानी से जहा भी करू ताकू एबे क्षमा कर दवा दरकार ताकू द्वितीय थरो सुजोग दवा दरकार आ से द्वितीय थरो यदि किछि भूल करिवो दिन राती मु किछि मानिबिनी ताकू गोला धक्का दे ए घर बाहर कर देबी तले ठीक अछि तम कथा रहिबो भाउजो सोहिनी ताले तू दस थर उठब सैया हाँ खाली दस थर उठब सबुनु आता भी मानि नबुझे तू तो जीवन रे केबे भी दिग्विजय स्त्री हवार हक मागिबुनु मो विपदर फायदा तमे माने घर लोक खूब उठेला आउ नुए खाली खराब समयटा चली जाओ मु ए घरे रही जाए तापर देखिबो मु तम मानक अवस्था कौन करिबे सुनिलु तो वरुण कौन कहले एबे तते स्वीकार करबा को होबे जे तू एमिति भूलाउ केबे भी करिबुनी जीवनले केबे भी नुहा दिग्विजयंकर पत्नी होवा पई तू जम्मा भी दाबी करिबुनी एबे धर कान धर आ दस थर उठ बस ह ई कान धरिबो केंति आगे ए वरुण को कहत हाथ ठीक करू ठीक अछि मैं एबे हाथ ठीक कर देबे किंतु आपको मुझ जहाँ कहबे से पड़ो अरे एबे तो हाथ ठीक है गला एबे उठबो सारे मकर स्टार्ट स्टार्ट ही ही आउ देरी करनी सोइनी एबे घर लोकंग कथा रे 10 थरो उठबो सबाग पड़बो ए सिंगल बेडी काय कोनु हो मते चाहा मु 1 रु 10 करूची आउ तू उठबो स ए जम्मा एम भी चाहानी म चाहिबु तो तू अखी दीटा को फुटी देबी महाराणी आउ अपेक्षा कहीं गल दे उठवास आरंभ हो हाँ उठवास है वरुण जो कथा कहला से कथा जमी कह न भूल है चल स्टार्ट यही कथा कहूजे जो भूल आज कली से भूल आ जीवन में केबे भी करे कि दिग्विजय स्त्री हवापाई जीवन में केबे भी दाबी करे सोहिनी
कहली पर गणुची मुन आज पूरा मजा आसीगला प्रताप मत लगुच ए सोहिनी या पर भूल कर आज पूरा साइज रही कहीं फोर चलो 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 हाँ नारायण नारायण निज हस को नियंत्रण करंतु कार्तिक भगवान मु मो हस को रोकी पारुनी नारद भगवान मु जहा देखिबा को चाहुतिली आज ताहा ही देखुची सोहिनी ता कृतकर्मर फल पाइछि ओ बाबा मामा आउ वरुण भगवान मिसी सोहिनी को एमिति सबक सिखेछंती जे सोहिनी रो बंचिबा तबे कष्ट हे पड़िबो नारायण नारायण ए जो अपमान को निर्जातना सोहिना को केते दिन बा सहिबो सहिनो परी बाध्य होई से चली जिवो मु तो सेई दिन को ही अपेक्षा करछि जेबे सोहिनी ता कृतकर्मर फल पाए जेबे से मो बाबा मामा को संपर्क रो पाचेरी बाहर को जीव मानविक प्रेम सुंदर धारे शोनीटा कलंक मात्र अल्प दिन वरुण भगवान गोटे पर गोटे सूत्र कम दबा आरंभ कर देखा को अपेक्षा शोनी से घर केमिटी जीव करंतु तोर पुओ की झी जी भी आसु कुशल आसु मो बो मुहरे सब बेले एंती ही हस फुटु हलो नहीं नहीं बहुत भलो खाली बहु मुहरे हसटा फुटे बा ससुर आ करी जाई थाबो ना कोन अरे तमे कोन कहउछ मु किछि बुझी पारुनी बुझिबो केमिति केमिति बुझिबो बुद्धि मुंडरे माने मुंडरे बुद्धि तिले सिना हबो ह उठो तमे उठिलो तमे उठ तमे उठिलो उठिलो ह मोटी है के साइड उठा उठा मो मो बहु केरी खुआई दिए अरे माँ टे आ कर बड़ आ कर देखी दी आ कर अरे माँ मो घर को तोरी केवल देवता टी आस अरे यार तो खुशी मो पे कौन अच्छी ऐसी लक्षणी रही था को एका खिरी खुआइबो ना कौन तुम उठिल मु भी घी खुआबी तुम उठ खुआ सब बड़े खुशी रे
ତାପରେ ସ୍ତ୍ରୀ ମୋର ମୁଁ ତା ସ୍ୱାମୀ ମୋ ପାଳି କ'ଣ ଲାଷ୍ଟରେ ପଡ଼ିବ ଶୁଣୁବେ ହଁ ହଉ ଉଠୁଛି ବସ ସୁନ୍ଦର ଅତି ସୁନ୍ଦର ଆଜି ଜଣା ପଡ଼ିଗଲା ଆଜି ଜଣା ପଡ଼ିଗଲା ଆମ ଘରକୁ ନାତିକି ନାତୁଣୀ ଆସିବ ବୋଲି ଆମ ଘର ଲୋକମାନେ କେତେ ଖୁସି ବା ବଢ଼ିଆ ବାବା ତମେ ଖୁସି ବୋଲି କାହା କହୁଛ ଏଯାଏ ଆପଣ ବଡ଼ ଭାଇ ମାନେ ଆମ ଘରର ମୁରବୀ ଅର୍ଥାତ୍ ଆମ ପୂଜନୀୟ ବଡ଼ ବାପା ତମ ବୋଉକୁ ତ ଏପର୍ଯ୍ୟନ୍ତ ହେଲା ଖୁଆଇ ନାହାନ୍ତି ନା ପୂଜନୀୟ ବଡ଼ ବାପା ଅତି ଅଧିକା ହେଇଯାଉନି ସମାନ ନାଇଁ ମାନେ ବହୁ ଗୋଟିଏ କ୍ଷୀରି ଖୁଆଇଥାନ୍ତେ ହଁ ବଡ଼ବାପା ଚାଲ ହଁ ବଡ଼ବାପା ଯାଆନ୍ତୁ ବହୁ ଗୋଟିଏ କ୍ଷୀରି ଖୁଆନ୍ତୁ ଯାଆନ୍ତୁ ଯାଆନ୍ତୁ ହଁ ହଁ ଆଉ କି କଥା ଆରେ ଯାହା ବି ହେଲେ ସେ ମୋ ବୋଉ ମୁଁ ତାକୁ କ୍ଷୀରି ଖୁଆଇବିନି ତାକୁ କିଏ ଖୁଆଇବ ମୁଁ ଖୁଆଇବି ନା କ୍ଷୀରି ତ କ୍ଷୀରି ଆଣ ଆଣ କ୍ଷୀରି Oh my devil, how it is possible? Jo bhai, maa uta pila ko niche mari daba ko jautile. Aje sei maa uta pila ko nijo hatare khuai debe. No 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 no, bilkul bhi nahi. Bhai bhai bhai, ran dhume asche. ଅପରାଜିତାକୁ କ୍ଷୀରି ଖୁଆଇ ଦିଅ ଶେଷରେ ମତେ ଏଇଆ କରିବାକୁ ପଡ଼ିଲା ଆରେ ହେଇ କଣ କରିବେ ଏଇନା ନାଇଁ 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 କିଛି ତ ଗୋଟେ ମତେ ବାହାନା କରିବାକୁ ପଡିବ ନା ଠିକ ଓଃ ପେଟଟା ଗୋଟେ କାହିଁକି କେମିତି ଗୋଡ଼ ଗୋଡ଼ ଭଳିଆ ଲାଗୁଛି ଓ ହୋ ନା ନା ଗୋଟେ ଆଉଣ୍ଡି ହେଲା ଭଳିଆ ଲାଗୁଛି ନା ନା ଆଉ ହବନି ନା ନା ବାଥରୁମ୍ ଯିବାକୁ ପଡ଼ିବ ଆଉ ହବନି ନା ଭାଇ ସାଙ୍ଗେ ସାଙ୍ଗେ ଖୁଆଇ ଦିଅ ମତେ କାହାରି କଥା କି ଶୁଭୁନି ମତେ ବୁଝିପାରୁ ତତେ ମାନେ ସେମିତି ଲାଗିଲେ ସିନା ତୁ ଜାଣିବୁ ହୋ ନା ନା ଏ ବାଥରୁମ୍ ସେଟା ମତେ ଦେଖାଉନି ସାଇଡ଼ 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 ଆକୁ ହିଁ କୁହନ୍ତି ଢିଅ ଗାଲୁଆ ବଡ଼ବାପା ଚାଲିଗଲେ ତ କ'ଣ ହେଲା ଏବେ ଆଳି ଆଣ୍ଟି ଅଛନ୍ତି ନା ରାଇଟ୍ ଆଳି ପିଇସି ପ୍ଲିଜ୍ ଯଦି ନ ଯାଉଛ ତାହେଲେ କ'ଣ ଗୋଟେ ବାହାନା କରିକି ଖସୁ ନା ମୁଁ ଆକ୍ଚୁଆଲି ବ୍ରୋଙ୍କ ଦେହ ତ ହଠାତ୍ ଏମିତି ଖରାପ ହେଇଗଲା ତାଙ୍କ ଦେହ ଯଦି ଅଧିକ ଖରାପ ହେଇଯିବ ତାହେଲେ ମୁଁ ମୋ ନିଜକୁ କେବେ ବି ମାଫ୍ କରିପାରିବିନି ଆଇ ଏମ୍ ସୋ ସରି ମୋତେ ଯିବାକୁ ପଡ଼ିବ ଦେଖିଲ ତ ରାବଣ ପଛେ ପଛେ ସୁପନଖା ବି ଫେରାର ଆରେ ନାଇଁ ନାଇଁ ସେ ଚାଲିଗଲେ କ'ଣ ହେଲା ତାଙ୍କ ବଂଶରେ ତ୍ରିଜଟା ବୋଲି ଜଣେ କିଏ ଅଛି ନା
ତାହେଲେ ଏବେ ତ ସୋହିନୀ ଭାଉଜଙ୍କ ପାଳି ନା? ହଁ ସୋହିନୀ, ଆସ ଆସ ଆସ, ଖୁଇଦେ ଖୁଇଦେ, ଯା ପ୍ଲିଜ ଯା। ଆରେ କି ଆଇଡିଆ, ତମେ ଜାଣିଗଲ? ଆଚ୍ଛା ସୋହିନୀ ଆସ। ଶ୍ରଦ୍ଧାର ସହିତ ମୋ ବାନ୍ଧବୀ ଅପରାଜିତାକୁ ଟିକେ କ୍ଷୀରି ଖୁଆଇ ଦିଅ। ସୋହିନୀ, ମୋ ନାଁ ବରୁଣ, ହସିଲେ ମୌସୁମୀ ଆଉ ରାଗିଲେ ସୁନାମି। ଆଉ ମୋ ନାଁ ଦିଗ୍ବିଜୟ, ମୁଁ କାହା ପଛରେ ପଡ଼େନି ଆଉ ମୋ ପଛରେ ପଡ଼ିଲେ ତାକୁ ଛାଡ଼େନି। ଆଉ ଯଦି କିଏ ମୋ ଅପରାଜିତା ପଛରେ ପଡ଼ିବ ତାକୁ ପାନ ମୋଡ଼ିଲା ଭଳିଆ ମୋଡ଼ିଦେବି। ହଁ ମୁଁ ଯାଉଛି ନା, ଯାଉଛି। ଏବେ ଜଲ୍ଦି ଯା, ବହୁତ ଚାଲି ନ ଜାଣାଇ ଲୋ। ଏବେ ସମସ୍ତ ଡିଟିଏଚ୍‌ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଭିଡିଓକନ ଡିଟିଏଚ୍ ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।